ପ୍ରଥମେ ମୁଁ ମୋ ନ୍ୟାୟ ପରିଚାଳକଙ୍କୁ ଧନ୍ୟବାଦ ଦେବି, ବହୁତ ମାତ୍ରାରେ ମୋ ପାଇଁ ଲାଗିଛନ୍ତି। ତା'ପରେ ବିକ୍ରମ କୁଣ୍ଡୁ ସାର୍, ଗଭର୍ଣ୍ଣମେଣ୍ଟ ଆଡ଼ଭୋକେଟ୍ ଆଣ୍ଡ ପିପି ପରିଡ଼ା ସାର୍, ଆଉ ISC ଯିଏ ରିଟାୟାରମେଣ୍ଟ କରୁଛନ୍ତି, ସେ ବି ମୋ ପାଇଁ ବହୁତ ଲାଗିଛନ୍ତି। ନ୍ୟାୟ ମିଳିଲା, ଦଣ୍ଡ ମିଳିଲା, ବଟ୍ ଯେପର୍ଯ୍ୟନ୍ତ ସିଏ ନ ମରିଛି ସେ ପର୍ଯ୍ୟନ୍ତ ଆତ୍ମା ଶାନ୍ତି ନାହିଁ। ଦଣ୍ଡ ମିଳିଲା ବୋଲି ମୁଁ ଏତେ ଖୁସି ନୁହଁ। ମୁଁ ଯେଉଁ ଟାଇପ୍ର ସଢ଼ୁଛି ଛୋଟ ପିଲାଙ୍କୁ ଧରିକି, ଯେପର୍ଯ୍ୟନ୍ତ ସିଏ ବଞ୍ଚିଛି ସେ ପର୍ଯ୍ୟନ୍ତ ମୁଁ ଆତ୍ମା ଶାନ୍ତି ନାହିଁ। ଅଗଷ୍ଟ 18 ତାରିଖରେ ସିଏ ମୋତେ ବ୍ୟାଙ୍କରେ ଛାଡ଼ିକି ଆସିଥିଲେ। ତା'ପରେ ବ୍ୟାଙ୍କରେ ଗଲା ପରେ ମୋତେ କହିଥିଲେ, ମୁଁ କଲ୍ କଲି, ମୁଁ ନେଇ ଛାଡ଼ିଦେବି ଘରେ, ବଟ୍ ସିଏ ଆଉ ଘରକୁ ଫେରି ନାହାନ୍ତି। ତ ସିଏ ସନ୍ଧ୍ୟାରେ ମୁଁ କଲ୍ କଲେ ଆସି, ସିଏ କହିଲେ ମୁଁ ଗାଡ଼ି ନମ୍ବର ପ୍ଲେଟ୍ ଲଗାଉଛି, ରିଟର୍ନ କରିବି। ମୁଁ ଆଉ ସକାଳ କାତିରେ କଥା ହେଇନି। ସେଉଠୁ ସକାଳୁ ମୁଁ କଲ୍ କଲେ ଆସିକି, ସିଏ କହିଲେ ମୁଁ ଡକ୍ଟରଙ୍କ ପାଖରେ ଅଛି, ବାବାଙ୍କୁ ନେଇକି ଆସି ଦେଖେଇବା ବୋଲି କହିଲେ। ସେଇଟା ଲାଷ୍ଟ କଲ୍, ଆଉ ମୁଁ କଥା ହେଇନି। ସେ ତ ଯାଆନ୍ତି ବରହମପୁର କାମ କରିଲେ, ସେଠି ସେ ଆସିଥିଲେ, ତାଙ୍କର ମାନେ ଅଫିସିଆଲ କାମରେ ସେ ଆସନ୍ତି, ମାସକୁ ଥରେ ଦୁଇ ଥର ଏମିତି ଆସନ୍ତି। ଯେ ତମେ କିଛି ନିବାରଣ କରୁଛ, ତାକୁ ମୁଁ ଇଏ କରିବି, ତମେ ଏଇଟା ଦେଲେ କ୍ଲିଅର୍ ହେବ, ଏମିତି କହିଥିଲା ଆଗରୁ। ଆଉ ସେ ସମୟରେ ମୋ ପୁତ୍ରର ଅପରେସନ୍ ହେଇଥିଲା, ସେ ସମୟରେ ସେ ସେଠି ମେଡ଼ିକାଲ ରହିଲେ, ରହିଲା ପରେ ସେଇଟା ନ ଦେଖିକି ସହିପାରିନି, ତ ତାକୁ ଡାକିକି ନେଇଛି, ପୁଣି ତା'ର ଏରିଆକୁ ବି ନେଇଛି, ସେଠି ବି ମାରିବାକୁ ଟ୍ରାଏ କରୁଛି ବୋଲି ମୁଁ ପରେ ଶୁଣିବାକୁ ପାଇଲି। ବହୁତ ଚେଷ୍ଟା କରିଛି, ଗୋଟେ ହାର ମାରିଥିଲା, ଏଥର ସିଏ ତା ନିଜ ଘରେ ଏଇଟା ପ୍ରକାଶ। ଆଜି ମାନ୍ୟବର ତୃତୀୟ ଅତିରିକ୍ତ ଜିଲ୍ଲା ଜଜ୍ ବରହମପୁର ରାୟ ପ୍ରକାଶ କରିଛନ୍ତି ଏବଂ ଅଭିଯୁକ୍ତ ହୃଷିକେଶ ତ୍ରିପାଠୀକୁ ହତ୍ୟା ଅଭିଯୋଗରେ ଆଜୀବନ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି, ଦଣ୍ଡ ଦେବାର ଆଦେଶ ଦେଇଛନ୍ତି ଏବଂ 10 ଲକ୍ଷ ଟଙ୍କା ଜରିମାନା ଦେବା ପାଇଁ ଆଦେଶ ଦେଇଛନ୍ତି ଏବଂ ଅନ୍ୟ ଦୁଇ ଜଣ ଗଙ୍ଗା ବେହେରା ଓ ବିଧାନ ସେଠୀକୁ ପ୍ରମାଣ ନଷ୍ଟ ଅଭିଯୋଗରେ 2 ବର୍ଷ ଲେଖାଏଁ କାରାଦଣ୍ଡ ଦେବା ପାଇଁ ଆଦେଶ ଦେଇଛନ୍ତି ଏବଂ 5,000 ଟଙ୍କା ଲେଖାଏଁ ଜରିମାନା ଦେବା ପାଇଁ ଆଦେଶ ଦେଇଛନ୍ତି। ଏଇଟା ତ ସମସ୍ତଙ୍କର ନଜର ଥିଲା ଯେ ଜଣେ ଡାକ୍ତର ହେଇ ସୋସାଇଟିର ସେବା କରିବା କଥା, ସମସ୍ତଙ୍କର ଭଲ ଟ୍ରିଟମେଣ୍ଟ କରିବା କଥା, କିନ୍ତୁ ସେ ଡାକ୍ତର ହେଇ ମଧ୍ୟ ଜଣେ ଲୋକକୁ ଏଇଭଳି ଭାବରେ ଜଘନ୍ୟ ଭାବରେ ହତ୍ୟା କରିଥିଲେ। ବରହମପୁର ପୋଲିସକୁ ମଧ୍ୟ ଧନ୍ୟବାଦ ଦେବା କଥା, ସେମାନେ ସେତେବେଳେ ଏଇଟା 22 ଦିନ ଖୋଳତାଡ଼ କରିବା ପରେ ଯାଇକି ଡେଡ଼ବଡ଼ି ଉଦ୍ଧାର ହୋଇଥିଲା। ସେମାନଙ୍କର ପରିଶ୍ରମକୁ ମୁଁ ଧନ୍ୟବାଦ ଦେବି ଏବଂ ଏଇଟା ସମ୍ପୂର୍ଣ୍ଣ ଭାବରେ ପିପି ସାର୍ଙ୍କର ନିର୍ଦ୍ଦେଶ ଥିଲା। ମୁଁ ମୂଳରୁ ଶେଷ ପର୍ଯ୍ୟନ୍ତ ଟ୍ରାଏଲ୍ଟା କରୁଥିଲି।